ଓମ୍ ଜି, ସାଦର ନମସ୍ତେ। ଆମେ ଜାଣିବା ଆଜି ଯାହାକୁ କୁହନ୍ତି ଯମର ଯନ୍ତ୍ରଣା, ଯମର ଦଣ୍ଡ, ଅତ୍ୟନ୍ତ ଦୁଃଖଦାୟକ। ଏ ଜୀବିତ ଅବସ୍ଥାରେ ଶରୀରରେ ହେଲେ ସେଇ ଯନ୍ତ୍ରଣା ଅତ୍ୟନ୍ତ କଷ୍ଟସାଧ୍ୟ ହୁଏ। ତାକୁ କହନ୍ତି ପାଇଲ୍ସ, ଫିସର, ଫିଷ୍ଟୁଲା, ବାବାସେର, ଭଗନ୍ଦର, ଏଭଳି ଭିନ୍ନ ଭିନ୍ନ ନାଁ ଦିଆଯାଇଛି। କିନ୍ତୁ ଏଇ ଯେଉଁ ରୋଗ ଉତ୍ପନ୍ନ ହୁଏ, ଏଇ ଯେଉଁ ସମସ୍ୟା, ଏଇ ଯେଉଁ ବ୍ୟାଧି ଉତ୍ପନ୍ନ ହୁଏ, ତାର କାରଣ କ'ଣ? ତାର କାରଣ ହେଉଛନ୍ତି ଏଇ ଯାହା ମିଳିଲା ଆମେ ଚରି ଚାଲନ୍ତି, ଯାହା ମିଳିଲା ଆମେ ଖାଇ ଚାଲନ୍ତି। ଆମ ଆହାର ପ୍ରତି ଆମର ସଂଯମ ନାହିଁ। ଯେଉଁମାନେ ଅତ୍ୟଧିକ ଗରିଷ୍ଠଯୁକ୍ତ ଆହାର କରନ୍ତି, ଯେଉଁମାନେ ତେଲ ମସଲା, ଯେଉଁ କୁହାଯାଏ ନା, chicken, mutton, fast food, pizza, burger, chowmein, ଏସବୁ ବହୁତ ଭୟାନକ। ଜିଭ, ଏଇ ଦୁଇ ଆଙ୍ଗୁଳର ଜିଭର ସ୍ୱାଦରେ ଆମେ କ'ଣ ନା କ'ଣ ଖାଇ ଚାଲନ୍ତି। ତା ପଛେ କ'ଣ ହୁଏ ନା ଉଦର ଜନିତ ସମସ୍ୟା ଦୃଷ୍ଟିଗୋଚର ହୁଏ। ଧୀରେ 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 ଗ୍ୟାଷ୍ଟ୍ରିକ୍ ହେବାକୁ ଲାଗେ, ଏସିଡ଼ିଟି ହେବାକୁ ଲାଗେ, ଖଟା ଖଟା ଡାକାର ଆସେ। ଆଉ ତାର ପରିଣାମ ସ୍ୱରୂପ ଧୀରେ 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 ଲିଭର ଆଡ଼କୁ ଗତି କରେ। ଲିଭର ଇନଡାଇଜେସନ୍ କରିବା ପାଇଁ ଚାହୁଁଥାଏ, ପାନକ୍ରିଆସ୍ ଇନ୍ସୁଲିନ୍ ଦିଏ ନାହିଁ। ଆଉ ସେ ବଦ ହଜମିରେ ଧୀରେ ଧୀରେ କ'ଣ ହୁଏ ନା କନଷ୍ଟିପେସନ୍ ଆଡ଼କୁ ଚାଲିଯାଏ। ତାକୁ କହନ୍ତି କୋଷ୍ଠକାଠିନ୍ୟ। ତ ଯେତେବେଳେ ନୂଆ ନୂଆର ହୁଏ, ତ ଆମକୁ ଜଣା ପଡ଼େନି, ଏ ତ ସାଧାରଣ ସମସ୍ୟା, ତା ପ୍ରତି ଆମେ ସଚେତନ ହୁଅନ୍ତି ନାହିଁ। ଦିନେ ଦୁଇ ଦିନ ଏମିତି ଚାଲିଯାଏ, 2 ମାସ, 3 ମାସ, 4 ମାସ। ତ ଧୀରେ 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 ଗୋଟେ ଦିନ, ସପ୍ତାହରେ ଗୋଟେ ଦିନ କନଷ୍ଟିପେସନ୍ ଆମର ହେଉଥିଲା, ସପ୍ତାହରେ 2 ଦିନ ଆରମ୍ଭ, 3 ଦିନ, 4 ଦିନ, 5, ଏମିତି ଧୀରେ ଧୀରେ ଆମେ ପ୍ରେସର ଦିଅନ୍ତି। ଯେତେବେଳେ ଆମେ ଗୁରୁ ଶଙ୍ଖା କରନ୍ତି ନା, ସେତେବେଳେ ଆମେ ପ୍ରେସର ଅଧିକା ମୂଳ ଦ୍ୱାରକୁ ଦିଅନ୍ତି। ଧୀରେ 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 ସେଇ ମାଂସପେଶୀ ଗୁଡ଼ାକ କମଜୋର ହେବାକୁ ଲାଗନ୍ତି। ଆମେ କାହାର ପରାମର୍ଶ ବି ନିଅନ୍ତି ନାହିଁ, ଯଥାବତ ଆମକୁ ବୈଦ୍ୟ ବି ମିଳନ୍ତି ନାହିଁ। ବର୍ତ୍ତମାନ ତ ଆମ ଭାରତ ବର୍ଷରେ ଯାହାକୁ ଦେଖିଲେ ସିଏ ସମସ୍ତେ ବ୍ରହ୍ମଜ୍ଞାନୀ ଅଟନ୍ତି। ଯିଏ ଯାହା କହିଦେଲା, ଆମେ ତା କଥା ଶୁଣି ଚାଲିଲେ, ଏମିତି ହେଇଯାଏ ବେଳେବେଳେ। ଆଉ କ'ଣ ବା କରିପାରିବା ଆମେ ସମସ୍ତେ? ସମସ୍ୟା ତ ଅଛି, ଯାହା ଯିଏ କହିଲା ଆମେ ଶୁଣି ଚାଲିଲେ। କିନ୍ତୁ ବନ୍ଧୁ, ମୁଁ ଆପଣଙ୍କର ଭାଇ, ଆପଣଙ୍କର ସମସ୍ୟାକୁ ମୁଁ ଜାଣି ଆପଣମାନଙ୍କର ସମାଧାନ କରିବା ପାଇଁ ଆଜି ମୁଁ ଉପସ୍ଥିତ ଅଛି। ଏଇ ରୋଗ ଅଛି, ଆମେ ଜାଣିଛନ୍ତି। ଯଦି ରୋଗ ଉତ୍ପନ୍ନ ହୋଇଛି, ତ ରୋଗର ସମସ୍ୟାର ସମାଧାନ ମଧ୍ୟ ହେଇପାରିବ। ଆମ ଋଷିମୁନିମାନେ ପ୍ରାଚୀନ କାଳରେ ଏଇ ରୋଗର ନିଦାନ ପାଇଁ ଭିନ୍ନ ଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। ତ ମୁଁ ଆପଣମାନଙ୍କୁ ଯାହା କହିବି, ଯଦି ଆପଣମାନେ ବିଧିପୂର୍ବକ ଯଦି ପାଳନ କରିବେ ନା, ଆପଣଙ୍କୁ ଏଇସବୁ ପାଇଲ୍ସ, ଫିସର, ଫିଷ୍ଟୁଲା, ବାବାସେର, ଭଗନ୍ଦର ଭଳି ସମସ୍ୟା ମୂଳରୁ ସମାପ୍ତ ହେଇଯିବ, ବିନା ଅସ୍ତ୍ରୋପଚାରରେ, ବିନା ଅପରେସନରେ। ତ କେମିତି ହେବ ନା, ପ୍ରଥମ କାମ ଏଇ ଜିଭକୁ ନିୟନ୍ତ୍ରଣ କରିବା। ନା ସକାଳୁ ଉଠୁ ଉଠୁ 2ରୁ 3 ଗ୍ଲାସ ଉଷୁମ ପାଣି ପିଇବାକୁ ଅଭ୍ୟାସ କରିବା। ଉଷୁମ ଅର୍ଥ ଏହା ନୁହେଁ ଯେ, ମୁଁ ଦେଖେ ବିଷୟ ବହୁତ ଗୁଡ଼ାଏ ବନ୍ଧୁ, ମୁଁ ଦେଖେ କିଛି ଲୋକ ଅଛନ୍ତି, ଉଷୁମ ପାଣି ନାଁରେ ସବୁ ବ୍ରହ୍ମଜ୍ଞାନୀ ପା, ଯାହା ଯିଏ କହିଲା ତାହା କରି ଚାଲିଲେ। ଉଷୁମ ପାଣି ନାଁରେ ପାଣିକୁ ଏତେ ଫୁଟେଇ ଦେବେ, ଏତେ ଫୁଟେଇ ଦେବେ, ତାର ଯେଉଁ ଅକ୍ସିଜେନ୍ ଲେଭେଲ୍ ବି ସେଇ ପାଣିରେ ନଥାଏ। ପାଣିକୁ ସାଧାରଣ ନଖ ଉଷୁମ କହନ୍ତି ଆମ ଓଡ଼ିଆରେ ନା, ତାକୁ ନଖ ଉଷୁମ କୁହାଯାଏ। ତ ନଖ ଉଷୁମ ଫୁଟେଇକି ସକାଳୁ ସକାଳୁ 2ରୁ 3 ଗ୍ଲାସ ପାଣି ପିଇବା, ପ୍ରଥମ କାମ ଆକୁ କରିବା। ଦ୍ୱିତୀୟ କାମ କ'ଣ ନା, ଯେତେବେଳେ ଆମେ ଭୋଜନ କରନ୍ତି, ସାତ୍ବିକ ଭୋଜନ ନେବା। ଯଦି କାହାକୁ ପାଇଲ୍ସ, ଫିସର କିଛି ବି ସମସ୍ୟା ଅଛି, ଏଇ ସମ୍ବନ୍ଧିତ ସମସ୍ୟା ଅଛି, ସେମାନଙ୍କୁ ନିବେଦନ, 2 ସପ୍ତାହ ପର୍ଯ୍ୟନ୍ତ ଲାଉ ଏବଂ ଅମୃତଭଣ୍ଡା ୟାର ସନ୍ତୁଳା ଖାଆନ୍ତୁ, ସିଝେଇକି ଖାଆନ୍ତୁ, କଞ୍ଚା ଖାଆନ୍ତୁ। ଯେତେ ଆମେ ସମସ୍ତେ ସବୁଜ ପନିପରିବା ଖାଇପାରିବା, ସେତେ ଗୁରୁତ୍ୱ ଦେବା। ଆଉ କଞ୍ଚା କଦଳୀ ଖାଇବେନି, ଧ୍ୟାନ ଦେବେ ସମସ୍ତେ। ବାଇଗଣ ଖାଇବେନି, ଆଇଁଷ ତ ଟୋଟାଲ ଖାଇବେନି। 3 ମାସ ପର୍ଯ୍ୟନ୍ତ ଏସବୁ ବାରଣ କରାଯାଏ। ସାରୁ ଖାଇବେନି, ଏସବୁ କୁକୁଲି ଶୁଖୁଆ, ଯାହା ସବୁ ଶୁଖୁଆ ଜାତୀୟ ଜିନିଷ କେବେ ଖାଇବେନି। କେବେ ମାନେ 3 ମାସ ପାଇଁ କୁହାଗଲା। ଆଉ ତ ବର୍ଷ ବର୍ଷ ଧରି ଆପଣ ଖାଇବେନି, ଜୀବନ ଯେ ପର୍ଯ୍ୟନ୍ତ ଅଛି ତ ଆପଣମାନଙ୍କର କଲ୍ୟାଣ ହିଁ ହେବ, ଜୀବ ଜଗତରେ ବି କଲ୍ୟାଣ ହେବ। ଜୀବମାନଙ୍କୁ ବି ବଞ୍ଚିବା ପାଇଁ ଦେବା ନା ନାହିଁ? ନା ନିଜେ ବଞ୍ଚିବା ଆଉ ସମସ୍ତଙ୍କୁ ମାରିବା? ତ ଅନ୍ୟ ଜଣଙ୍କୁ ବି ବଞ୍ଚିବା ପାଇଁ ଦେବା। ତ ମୁଁ କ'ଣ କହୁଥିଲି ଆପଣମାନଙ୍କୁ? ତ ଏଇ ଯେଉଁ ଭୟାନକ ଯମ ଯନ୍ତ୍ରଣା ଠାରୁ ଆପଣମାନଙ୍କୁ ମୁକ୍ତି କରିବାର ବିଷୟ। ତ ଭୋଜନକୁ ଚୋବେଇ ଚୋବେଇ ଖାଇବେ। ଗରିଷ୍ଠ ଆହାର କଦେଇ 3 ମାସ ପର୍ଯ୍ୟନ୍ତ ନିଅନ୍ତୁ ନାହିଁ। ଆଉ ଛାଞ୍ଚ ଛାଞ୍ଚ ଆପଣ କଣ୍ଟିନ୍ୟୁ ସପ୍ତାହଟେ ପର୍ଯ୍ୟନ୍ତ ନିଅନ୍ତୁ। ଆକୁ ଧ୍ୟାନ ଦିଅନ୍ତୁ। ଆଉ ସର୍ବପ୍ରଥମ କାମ ଏ ସରିଲା ପରେ ଆପଣ କ'ଣ କରିବେ ନା, ଦ୍ୱିତୀୟ କାମ ହେଲା ଆପଣ ରାତ୍ରିରେ ଅଧ ଚାମଚ, ଅତ୍ୟଧିକ ଯଦି କୋଷ୍ଠକାଠିନ୍ୟ ଥିବ ଗୋଟିଏ ଚାମଚ ଉଷୁମ ପାଣିରେ ଗୋଳିକି, ଆମର ଯେଉଁ ଦିବ୍ୟ ଫାର୍ମାସି ପତଞ୍ଜଳି ବାବା ଆମ ପ୍ରତି କେତେ କୃପା କରୁଛନ୍ତି, ଦେଖୁଛନ୍ତି ନା? ଆମେ କଥା କହିଲେ ବାବାକୁ ଗାଳି ଦେଉଛନ୍ତି, ଏ ଲୁଟି ନେଇଗଲା ଟଙ୍କା, ଆମର ସବୁ ପଳେଇଲା। ଭାଇ, ଏଇ ଯେଉଁ ଔଷଧ ସାଧାରଣ ବୈଦ୍ୟଙ୍କୁ ଯଦି ଆମେ ସଂଗ୍ରହ କରିବା, ଏତେ ଯେଉଁ ଯେତେ ଔଷଧ ଏଇଠି ମିଶିଛି, ସେ ଗୋଟେ ବୈଦ୍ୟ ଆମକୁ 500 ଟଙ୍କାରେ ଦେବ। ବିଦେଶୀ କମ୍ପାନୀ ଗୁଡ଼ାକ କନଷ୍ଟିପେସନ୍ ନାଁରେ ଲୁଟୁଛନ୍ତି, କିଏ କିଛି କହୁନାହାନ୍ତି। ପୂଜ୍ୟ ଗୁରୁଦେବଜୀ ମହାରାଜ କେତେ ଶସ୍ତାରେ ଦେଇଛନ୍ତି ଏଇ ଔଷଧ। କୁହାଯାଏ ଏଇ ଔଷଧ ନେବା ପରେ ହାତୀ ମଧ୍ୟ ଟଏଲେଟ୍ କରିଦିଏ, ଏଭଳି ଔଷଧ। ଶୁଦ୍ଧି ଚୂନ ଆକୁ କହନ୍ତି। ଆମର ଆରୋଗ୍ୟ କେନ୍ଦ୍ରରେ ଆପଣମାନଙ୍କୁ ପ୍ରାପ୍ତ ହେବ। ପତଞ୍ଜଳି ଆରୋଗ୍ୟ କେନ୍ଦ୍ର ଆପଣମାନେ ତ ସମସ୍ତେ ଜାଣିଛନ୍ତି କେଉଁଠାରେ ଅଛି, ରାୟଗଡ଼ା ସହରରେ ଅଛି। ଆପଣମାନେ ଆସନ୍ତୁ, ନିଅନ୍ତୁ, ଏଇ ଶୁଦ୍ଧି ଚୂନର ପ୍ରୟୋଗ କରନ୍ତୁ। ପ୍ରଥମ କାମ ପେଟ ସଫା। ୟାକୁ ଅଭ୍ୟାସ କରିବେନି ପେଟ ସଫା ହେଉଛି ବୋଲି। ୟାକୁ ଯେତେବେଳେ କିଛି ଗରିଷ୍ଠ ଆହାର ନେଇଛନ୍ତି, ସେତେବେଳେ ନେବେ। କିନ୍ତୁ ଏଇ ଯେଉଁ ଆପଣମାନଙ୍କୁ ଯେଉଁ ପଥ୍ୟ ଅପଥ୍ୟ ସମ୍ବନ୍ଧରେ ଯେଉଁ କହୁଛି, ତାକୁ ପାଳନ କରନ୍ତୁ। ସପ୍ତାହଟେ ପର୍ଯ୍ୟନ୍ତ କଣ୍ଟିନ୍ୟୁ ୟାକୁ ନିଅନ୍ତୁ, ଶୁଦ୍ଧି ଚୂର୍ଣ୍ଣ। ଆଉ ଗୋଟେ ଔଷଧ ହେଲା ଅର୍ଶକଳ୍ପ ବଟି। ଏଇ ଯେଉଁ ଅର୍ଶ ରୋଗକୁ ନିବାରଣ କରିବା ପାଇଁ ପୂଜ୍ୟ ଗୁରୁଦେବଜୀ ମହାରାଜ ଆମ ସମସ୍ତଙ୍କ ପାଇଁ ଅର୍ଶକଳ୍ପ ବଟିର ନିବାରଣ, ଅର୍ଶକଳ୍ପ ବଟିର ପ୍ରସ୍ତୁତି ଦେଇଛନ୍ତି, ଅର୍ଶକଳ୍ପ ବଟି ତିଆରି କରିଛନ୍ତି। ତ ଅର୍ଶକଳ୍ପ ବଟି କେମିତି ନେବା ନା, ଅର୍ଶକଳ୍ପ ବଟି ଆମେ ଖାଲି ପେଟରେ ନେବା। ମନେ ରଖନ୍ତୁ, ଅର୍ଶକଳ୍ପ ବଟି କେତେବେଳେ ନେବା ନା, ଖାଲି ପେଟରେ ନେବା। ସକାଳେ ଦୁଇଟା ନେବା, ସନ୍ଧ୍ୟାରେ ଦୁଇଟା ନେବା। ନର୍ମାଲ ପାଣିରେ ନେବା, ଅତ୍ୟଧିକ ଗରମ ନଥିବ, ନର୍ମାଲ, ଠିକ ଅଛି, ମାନେ ସାଧାରଣ ଜଳ। ସେମିତି ତ୍ରିଫଳା ଗୁଗୁଲ। ତ୍ରିଫଳା ମାନେ କ'ଣ ନା ହରିଡ଼ା, ବାହାଡ଼ା, ଅଁଳା। ଏଠି ଗୁଗୁଲ ବୋଲି ଗୋଟେ ଔଷଧୀୟ ଗୋଟେ ଗଛର ଅଠାଟେ ଆସେ, ତାର ମାଣ ମିଶିଛି, ସମ ପରିମାଣରେ ନେଇପାରିବେ। ତ ଆକୁ ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ। ନା କେମିତି ଆର ପ୍ରୟୋଗର ବିଧି ନା, ଭୋଜନ ପରେ ସକାଳ ଦୁଇଟି, ସନ୍ଧ୍ୟାରେ ଦୁଇଟି। ଆଉ ଗୋଟେ ଅର୍ଶ ଗ୍ରୀନ୍ ମଧ୍ୟ ଆସୁଛି। ତୀବ୍ର ରୋଗ ଯଦି ଅତ୍ୟଧିକ ସମସ୍ୟା ରହିଯାଇଛି, ବହୁତ ପୁରୁଣା, 7-8 ବର୍ଷ ଧରିକି ଏଇ ସମସ୍ୟା ରହିଯାଇଛି, ତ ଆପଣ ଅର୍ଶ ଗ୍ରୀଡ଼ର ମଧ୍ୟ ବ୍ୟବହାର କରନ୍ତୁ। ୟାକୁ ମଧ୍ୟ ଖାଲି ପେଟରେ ହିଁ ନିଅନ୍ତୁ। ତ ମୁଁ କାରଣ ମୁଁ ବହୁତ ଲୋକଙ୍କୁ ଏଇ ଉପଚାର କରିସାରିଛି। ତ ଖାଲି ପେଟରେ ନେବା ଦ୍ୱାରା ବିଶେଷ ଲାଭ ଆପଣମାନଙ୍କୁ ପ୍ରାପ୍ତ ହେବ। ଆଉ ଗୋଟେ ହେଲା ଅଭୟାରିଷ୍ଟ। ଭୋଜନର 20 ମିନିଟ୍ ପରେ 4 ଠିପି ହାଫ୍ କପ୍ ପାଣିରେ ସକାଳେ ଏବଂ ସନ୍ଧ୍ୟାରେ, ପ୍ରାତଃକାଳ ଏବଂ ସାୟଂକାଳରେ ନିଅନ୍ତୁ। ଏଗୁଡ଼ା ଗୁଡ଼ାକର ବ୍ୟବହାରରେ ଆପଣଙ୍କର ପାଏଲ ସେ ବିଚାର କରିବ କୁଆଡ଼େ ଯିବି, ବୁଝିପାରିଲେ ନା? ଏତେ ବିଶେଷ ଔଷଧି ଅଟନ୍ତି। ଆଚ୍ଛା, କିଛି ଲୋକ କହନ୍ତି, ଆଚାର୍ଯ୍ୟଜୀ, ଆପଣଙ୍କର ଔଷଧ କିଣିବା ପାଇଁ ତ ମୋ ପାଖରେ ସାମର୍ଥ୍ୟ ନାହିଁ, ମୋ ପାଖରେ ତ ଅର୍ଥ ନାହିଁ, ମୁଁ ତ ଗରିବ ଲୋକ ଅଟେ। ଆଚ୍ଛା, ମୁଁ ଔଷଧ ଖାଇବିନି, ମୋତେ ଆପଣ ଘର ବାଡ଼ି ବଗିଚାରେ ଯାହା ଯାହା ଔଷଧ ଅଛି, ସେଇ ଔଷଧ ଗୁଡ଼ାକ କୁହନ୍ତୁ, ମୁଁ ତାହା କରିବି। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ବି କିଛି ଔଷଧ କହୁଛି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯଦି ବାଡ଼ି ବଗିଚା ଅଛି, ଯଦି ଟିକେ ଜଙ୍ଗଲକୁ ବି ଯାଆନ୍ତୁ, ଅନନ୍ତ ମୂଳ କହନ୍ତି, ସୁଗନ୍ଧି କହନ୍ତି, ବ୍ରହ୍ମ ମୂଳ କହନ୍ତି। ୟାର ତିନି ଗୋଟି ନାଁ ମନେ ରହିଲା ସମସ୍ତଙ୍କୁ। ଗୋଟେ ହେଲା ଅନନ୍ତ ମୂଳ, ବ୍ରହ୍ମମୂଳ, ସୁଗନ୍ଧି। ଏଇଟା ଏଇଠି କ'ଣ କରିବେ ନା, ଲାଜକୁଳି ଲତା ଗୋଟେ ଆସେ, ସେଇ ଲାଜକୁଳି ଲତାର ଯେଉଁ ଚେର ହୁଏ, ତାକୁ ସାତ ପାନ କରିବେ। ଅନନ୍ତ ମୂଳ ଏବଂ ଲାଜକୁଳି ଲତାର ଚେର, ୟାକୁ ସାତ ପାନ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଚାଉଳ ଧୁଆ ପାଣିରେ ଖାଆନ୍ତୁ। ଦେଖିବେ, ଆପଣଙ୍କର ପାଇଲ୍ସ ରକ୍ତ ବାହାରୁଥାଉ, ମାଂସ ଗୋଳା ହେଇଯାଇଥାଉ, ମଳଦ୍ୱାରରେ ଫାଟି ଯାଇଥାଉ, ସବୁ ସମସ୍ୟା ସମାଧାନ କରିନେବ ଔଷଧ। କେତେ ସହଜ! ଆଚ୍ଛା, ଯେଉଁମାନଙ୍କୁ ଏଇ ଗଛ ବି ମିଳୁନି, ସେମାନଙ୍କ ପାଇଁ ମଧ୍ୟ ଉପାୟ ଅଛି। ଆଚ୍ଛା, ଲେମ୍ବୁ ତ ସମସ୍ତଙ୍କ ଘରେ ଥାଏ। ଯଦି ନାହିଁ, ମାର୍କେଟରୁ ମଧ୍ୟ ନେଇକି ପଳେଇ ଆସିବା। ଲେମ୍ବୁ ଗଛ ନାହିଁ ତ ଗଛ ମଧ୍ୟ ରୋପଣ କରନ୍ତୁ, କିଛି ପୁଣ୍ୟ କାମ ମଧ୍ୟ କରନ୍ତୁ ନା। ପରୋପକାରାୟ ଫଳନ୍ତି ବୃକ୍ଷାଃ, ଏମିତି ଶାସ୍ତ୍ରରେ କୁହାଯାଇଛି। ଖାଲି ସଂସାର ଠାରୁ ନେବା, ସଂସାର କିଛି ଦେବାନି କି? ଆମର କର୍ତ୍ତବ୍ୟ ଅଛି ନା ନାଇଁ ସଂସାର ପ୍ରତି? ଚାଲ, ତ ମୁଁ କ'ଣ କହୁଥିଲି ନା, କ୍ଷୀର, ଶୁଦ୍ଧ ଦେଶୀ ଗାଈର କ୍ଷୀର ନେବେ, ଗୋଟିଏ ଗ୍ଲାସ୍ କ୍ଷୀର ନେବେ। ସେଇ ଗୋଟିଏ ଗ୍ଲାସ୍ କ୍ଷୀରରେ ନା ଲେମ୍ବୁକୁ ଚିପୁଡ଼ି ଦିଅନ୍ତୁ, ଗୋଟିଏ ଲେମ୍ବୁକୁ ଭଲ ଭାବରେ। କଞ୍ଚା କ୍ଷୀର ମାନେ ଥଣ୍ଡା କ୍ଷୀର ହିଁ ଚଳିବ। ଯଦି ଗରମ କ୍ଷୀରକୁ କରିନେଲେ, ତାକୁ ଥଣ୍ଡା କରି ସେ ଲେମ୍ବୁ ଚିପୁଡ଼ି ଦେବେ ଦିଅନ୍ତୁ। ତା ପଛେ କ'ଣ କରିବେ? ସକାଳୁ ସକାଳୁ ଖାଲି ପେଟରେ ତାକୁ ନିଅନ୍ତୁ। ଏମିତି ଆପଣ 5ରୁ 6 ଦିନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଲ୍ସରେ 70ରୁ 80% ରିଜଲ୍ଟ ମିଳିବ। କିଛି ଭାଇମାନଙ୍କ ଅଛନ୍ତି, ସେମାନଙ୍କୁ 100% ମଧ୍ୟ ରିଜଲ୍ଟ ମିଳେ। ତ ୟାକୁ ମଧ୍ୟ ଆପଣମାନେ ପ୍ରୟୋଗ କରିପାରିବେ। ଭିଡ଼ିଓଟା ଅବଶ୍ୟ ଲମ୍ବା ହେବ, କିନ୍ତୁ ଏଇ ଭିଡ଼ିଓ ଆପଣମାନଙ୍କର ଜୀବନକୁ ସୁଧାରିବାର ସାହାଯ୍ୟ କରିବ। ଅବଶ୍ୟ ଶୁଣନ୍ତୁ ଆପଣମାନେ, ଏଇ ଉପାୟ ଗୋଟେ କରନ୍ତୁ। ଆଚ୍ଛା, ଆଉ ଗୋଟେ ଉପାୟ କହୁଛି, ଦେଖନ୍ତୁ, ଶୁଣନ୍ତୁ। ଏଇ ଯେଉଁ ଉପାୟ ଗୁଡ଼ାକ କହୁଛି ନା ମୁଁ ଆପଣମାନଙ୍କୁ, ଭାବନ୍ତୁ ନାହିଁ ଗୁରୁଜୀ ଗୋଟେ ପୁସ୍ତକ ପଢ଼ି ଦେଇଥିବେ, ଆଚାର୍ଯ୍ୟଜୀ ଆମର ତ ପୁସ୍ତକରୁ ପଢ଼ିକି ଅନର୍ଗଳ କହି ଚାଲିଛନ୍ତି। ବାସ୍ତବରେ ତାହା ନୁହେଁ ବନ୍ଧୁ। ମୁଁ ନା ପରମ୍ପରା ପ୍ରାପ୍ତ ବୈଦ୍ୟଙ୍କର ସନ୍ତାନ ଅଟେ। ତ ମୋର ବାପା ମଧ୍ୟ ପରମ୍ପରାରୁ ବୈଦ୍ୟ ଅଟନ୍ତି, ମୋର ଜେଜେ ବାପା ମଧ୍ୟ ପରମ୍ପରା ବୈଦ୍ୟ ଅଟନ୍ତି, ମୋ ଜେଜେ ବାପାଙ୍କର ବାପା ମଧ୍ୟ ପରମ୍ପରାରୁ ବୈଦ୍ୟ ଅଟନ୍ତି। ଆଉ ମୋ ଯେ ଯେଉଁ ଗୁରୁଜନଙ୍କ ଠାରୁ ଆମେ ଯେଉଁ ଆୟୁର୍ବେଦିକ ଜ୍ଞାନ ଶିଖିଲୁ, ସେମାନେ ମଧ୍ୟ ବୈଦ୍ୟ ଅଟନ୍ତି। ଆଉ ମୋର ପୂଜ୍ୟ ଗୁରୁଦେବ ସ୍ୱାମୀ ରାମଦେବଜୀ ମହାରାଜ ଏବଂ ପୂଜ୍ୟ ଆଚାର୍ଯ୍ୟ ଶ୍ରୀଙ୍କର ତ ମୁଁ ଶିଷ୍ୟ ଅଟେ ହିଁ, ତ ତା ସହିତ ଆମର ବିଶେଷ ଅନୁଭୂତିର ଯେଉଁ ପ୍ରାପ୍ତ, ତା ଜ୍ଞାନ ଆମେ ସମସ୍ତଙ୍କୁ ବାଣ୍ଟୁ। ତ କ'ଣ କହିଲି? ଏ କାମ ଆପଣମାନେ କରନ୍ତୁ। ଆଉ ଗୋଟେ କାମ, ନଡ଼ିଆ କତା। ଆପଣମାନେ ଯା ଦେଖିଛନ୍ତି ନଡ଼ିଆ କତା, ଜାଣିଛନ୍ତି, ନଡ଼ିଆ କତା ନେଇ ଚାଲି ଆସନ୍ତୁ। ନଡ଼ିଆ କତା ଯେଉଁ ନଡ଼ିଆରେ ଥାଏ, ତାର ଯେଉଁ ଢେମ୍ପ ଥାଏ ନା, ଯେଉଁ ବାଡ଼ାନ୍ତି ଧରିକି, ହଁ, ତାକୁ କ'ଣ କରିବେ ନା, ଭଲ ଭୀମସେନ କର୍ପୂରେ ତାକୁ ଜାଳି ଦିଅନ୍ତୁ। ଭୀମସେନ ଆମ ପତଞ୍ଜଳି ଆରୋଗ୍ୟ କେନ୍ଦ୍ର ଆପଣମାନଙ୍କୁ ମିଳିଯିବ। ଆଉ ମାର୍କେଟର ତ ଶୁଦ୍ଧର କିଛି ଧଜିଆ ଉଡ଼ି ଯାଉଛି, ମାର୍କେଟ କଥା କହିପାରିବିନି, କିନ୍ତୁ ପତଞ୍ଜଳି ପୂଜ୍ୟ ଗୁରୁଦେବଙ୍କ ପ୍ରତି ଆମର ଦୃଢ଼ ବିଶ୍ୱାସ ଅଛି। ତ ଆମର ଭୀମସେନ କର୍ପୂର ଆସେ। କର୍ପୂର ନାଁରେ ଏତେ ଘୋଟାଲା ଚାଲିଛି ସଂସାରରେ। ପେଟ୍ରୋଲିୟମ ସବୁ ଜାଳୁଛି। ଯେତେ ସବୁ ଆଳତି କରୁଛନ୍ତି ନା ସକାଳୁ ସକାଳୁ ଆପଣମାନେ, ଭଗବାନଙ୍କୁ ଡାକି ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସାଧ୍ୟରେ ଦେବୀ ନାରାୟଣୀ ନ ଏସବୁ କରୁଛନ୍ତି। ଆମେ ସମସ୍ତେ କରୁଛନ୍ତି, ହିନ୍ଦୁମାନେ ତ ଆମେ ସମସ୍ତେ ଧାର୍ମିକ ଅଟୁ ନା। ସବୁ କେମିକାଲ। ଭଗବାନଙ୍କୁ ସକାଳୁ ସକାଳୁ ଆମେ ଡାକିଲେ, ଆସ ପ୍ରଭୁ, ଏ କେମିକାଲ ଯୁକ୍ତ ଗ୍ରହଣ କରନ୍ତୁ ବୋଲି ଆମେ ସମସ୍ତେ କହିଲେ। କିନ୍ତୁ ଆମ ପତଞ୍ଜଳି ଆରୋଗ୍ୟ କେନ୍ଦ୍ରରେ ଆପଣମାନଙ୍କୁ ଭୀମସେନ କର୍ପୂର ଆପଣମାନଙ୍କୁ ପ୍ରାପ୍ତ ହେବ। ତ ସେ କର୍ପୂର ଆପଣମାନେ ନେଇକି ଚାଲି ଆସନ୍ତୁ। ଟିକେ କର୍ପୂର ସେଇଠି ଯେଉଁ ନଡ଼ିଆ କତା ରହିଲା ସେ ଜାଳି ଦିଅନ୍ତୁ। ଯେଉଁ ପାଉଡ଼ରକୁ ଭଲ ଭାବରେ ଛାଣି ନିଅନ୍ତୁ ଚାଲୁଣି ମାଧ୍ୟମରେ। ଅଧ ଚାମଚ ଟିକେ ପାଣି ମିଶାଇ ହାଫ୍ କପ୍ ପାଣିରେ ସକାଳେ ଏବଂ ସନ୍ଧ୍ୟାରେ ଖାଲି ପେଟରେ ନିଅନ୍ତୁ। କେତେ ଦିନ ନେବେ ନା 15 ଦିନ ଆକୁ ବ୍ୟବହାର କରିବେ। ଦେଖିବେ, ଆପଣଙ୍କର ପାଇଲ୍ସ, ଫିସର, ଫିଷ୍ଟୁଲା ସବୁ ଗାୟବ। କେତେ ସହଜ ଉପାୟ ନା? ଛାଡ଼ନ୍ତୁ, ଏଇଟା ବି ଯିଏ କରିପାରିବେନି, ଆଉ ଗୋଟେ ଉପାୟ କହିଲି। ଆଉ ଗୋଟେ ସୁନ୍ଦର ଉପାୟ, ଯେଉଁମାନଙ୍କୁ ରକ୍ତ ବାହାରୁଥିବ, ବହୁତ ପୀଡ଼ା ହେଉଥିବ ନା, ଟିକେ ହଳଦୀ ନେଇଯିବେ, କଞ୍ଚା ହଳଦୀ। ଆଉ ଟିକେ ଆପଣ ନା ମଲ୍ଲି ଫୁଲ କହନ୍ତି, ମଲ୍ଲି ଫୁଲର ପତ୍ର ନେଇଯିବେ। ମଲ୍ଲି ଫୁଲର ପତ୍ର କମ୍ ସେ କମ୍ ଆପଣ ପାଞ୍ଚରୁ ସାତଟି ନେବେ। ଟିକେ ହଳଦୀ ନେବେ, ସେଇଠି ଜଡ଼ା ତେଲ, ଆକୁ ପେଷ୍ଟ କରିନିଅନ୍ତୁ ଆଉ ମଳ ଦ୍ୱାରେ ଲଗାନ୍ତୁ। ଦେଖିବେ, ଆପଣଙ୍କର ମଳ ଦ୍ୱାରର ସମସ୍ତ ସମସ୍ୟାକୁ ଦୂର କରିବାରେ ଏଇ ଔଷଧ କେତେ ଯେ ଲାଭକାରୀ ସିଦ୍ଧ ହେବ, କଳ୍ପନା ମଧ୍ୟ କରିହେବନି। ଆଉ ଗୋଟେ ଔଷଧ କହିଲି, ଚାଲନ୍ତୁ। ଗୋଟେ ହେଲା ଏକାଙ୍ଗୀ, ବଡ଼ ସୁଗନ୍ଧ ସେଇ ଦ୍ରବ୍ୟ, ଏକାଙ୍ଗୀ କହନ୍ତି ତାକୁ। ଏକାଙ୍ଗୀର ଯେଉଁ କନ୍ଦ ଆସେ, ଯେଉଁ କନ୍ଧମୂଳ ଆସେ ଏବଂ ହଳଦୀ ପେଷ୍ଟ କରିନିଅନ୍ତୁ ଆଉ ସକାଳୁ ସକାଳୁ ଖାଲି ପେଟରେ ଖାଆନ୍ତୁ। 3 ଦିନ ମାତ୍ର ଖାଆନ୍ତୁ, ବେଶୀ ଦିନ ଦରକାର ନାହିଁ। 3 ଦିନ ମାତ୍ର ଖାଇବେ ତ ଆପଣଙ୍କର ମଳକଣ୍ଠ ଦୂର କରିବାରେ ସାହାଯ୍ୟ କରିବ। ପ୍ରିୟ ବନ୍ଧୁମାନେ, ଏମିତି ଅନେକ ଔଷଧ ଅଛି। ତ ମୁଁ ଆପଣମାନଙ୍କୁ ଯେଉଁ ଯେଉଁ ଔଷଧର ବ୍ୟାଖ୍ୟା କଲି, ଯେଉଁ ଯେଉଁ ଔଷଧକୁ ମୁଁ କହିଲି, ଆପଣମାନେ ତାକୁ ପ୍ରୟୋଗ କରନ୍ତୁ ଆଉ ଜାଣିପାରିବେ ଆମର ଯେଉଁ ଔଷଧ ଗୁଡ଼ାକ ଅଛନ୍ତି, କେତେ ଯେ ଦୈବୀ ଶକ୍ତି ଏଇ ଔଷଧ ଭିତରେ ଭଗବାନ ପରମପିତା ପରମାତ୍ମା ଭରି ଦେଇଛନ୍ତି। ତେଣୁକରି ଆସନ୍ତୁ, ଆମେ ସମସ୍ତେ ଏଇ ଯେଉଁ କୃତ୍ରିମ ଜୀବନ ବଞ୍ଚୁଛନ୍ତି ନା, ଏଇ କୃତ୍ରିମ ଜୀବନକୁ ତ୍ୟାଗ କରି ପ୍ରାକୃତିକ ଜୀବନ ବଞ୍ଚିବାକୁ ପ୍ରୟାସ କରିବା। ଏଇ ଛୋଟ ପ୍ରୟାସ ତ ଆମ ଜୀବନ କେତେ ଯେ ସୁନ୍ଦର ହେବ, କହିହେବ? ୟାର ତୁଳନା କରିହେବ ବନ୍ଧୁ? ତ ଚାଲନ୍ତୁ, ଈଶ୍ୱରଙ୍କୁ ସାକ୍ଷୀ ରଖିକି ନିଜ ଜୀବନକୁ ସୁନ୍ଦର ସୁଖପ୍ରଦ କରିବାକୁ ହେବା। ଧନ୍ୟବାଦ। ଏମିତି ଯେତେବେଳେ ମୋତେ ସମୟ ମିଳେ, ଆପଣମାନଙ୍କ ସେବାରେ ଆମେ ଉପସ୍ଥିତ ହେବା ପାଇଁ ଚେଷ୍ଟା କରିବୁ। ଓ